ହାଏ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏବେ ଆସିକି ଦିନ 1:30। ମୁଁ ଏବେ ଦ୍ୱିପହରେ ଶୋଇଥିଲି, ମୋ ଝିଅ ମୋତେ ଉଠେଇଦେଲା। ସବୁଦିନ ମୁଁ ଦ୍ୱିପହରେ ଏମିତିରେ ଶୋଏ। 2 ଦିନ ହେଲା ମୁଁ ଶୋଇନଥିଲି, ଯେଉଁଥିପାଇଁ କି ମୋ ଦେହଟା ଟିକେ ଭଲ ନାହିଁ। ବାଇ ଦ we, ମୁଁ ଏଇ ଦିନ ଦ୍ୱିପହର 1:30ରେ ଭିଡ଼ିଓଟିକୁ କାହିଁକି ଷ୍ଟାର୍ଟ କଲି? ଏଇଥିପାଇଁ କି ଆମ ଝିଅର କେକ୍ ଖାଇବାର ଇଚ୍ଛା ଥିଲା, ଯେଉଁଥିପାଇଁ ସେ ମୋତେ ଉଠେଇଦେଲା। ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଷ୍ଟାର୍ଟ କଲି କି ମୁଁ ଆଜି ଯେଉଁ କେକ୍ ବନେଇବି, ଆପଣମାନଙ୍କ ସହ ସେ କେକ୍ର ରେସିପି ସେୟାର କରିବି। ଆଗରୁ ମୁଁ ଦୁଇଥର ଏମିତି କେକ୍ ବନେଇଥିଲି। ଏତେ ମୋତେ ଭଲ ବନେଇ ଆସିନି, ବଟ୍ ଠିକ୍ଠାକ୍ ହେଇଥିଲା, ମାନେ ସମସ୍ତେ ଖାଇଥିଲେ। ତ ସେଥିପାଇଁ ମୁଁ କହିଲି ତ ଆଜି କେକ୍ ବନେଇବା ପାଇଁ ଆପଣମାନଙ୍କ ସହ ଭିଡ଼ିଓ ବି ସେୟାର କରିବି, କେମିତି କ'ଣ ବନାଉଛି। ତ ଟ୍ରାଏ କରିବି ଭଲ ବନେଇବା ପାଇଁ। ତ ଚାଲନ୍ତୁ, ଡେରି ନ କରିକି ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. First ମୁଁ ଏଠି କିଛି ବିସ୍କୁଟ୍ ନେଇଯାଇଥିଲି। ବିସ୍କୁଟ୍କୁ ଗ୍ରାଇଣ୍ଡିଙ୍ଗ କଲା ପରେ ତାକୁ ଭଲ ଭାବରେ ଗୁଣ୍ଡ କରିଦେଇଥିଲି। ଦେନ୍ ଚିନିକୁ ବି ସେମିତି ଗୁଣ୍ଡ କରିଦେଲା ପରେ ସେଥିରେ କିଛି ବେକିଂ ସୋଡ଼ା ପକାଇ ଦେଇଥିଲି, ଯେମିତିକି କେକ୍ଟା ଭଲ ଭାବରେ ଫୁଲିବ। ତ ସେଥିରେ ମୁଁ କିଛି ପାଣି ଦେଇଦେଲା ପରେ ଦେନ୍ ତାକୁ ଭଲ ଭାବରେ ପେଷ୍ଟ କରିଦେଲା ପରେ ଗୋଟେ ପେପରରେ ଭଲ ଭାବରେ ଅଏଲ୍ ଲଗେଇକି ସେ ପେଷ୍ଟକୁ ମୁଁ ରଖିଦେଇଥିଲି। ଦେନ୍ ଗୋଟେ ତସଲା ରଖିକି ସେଥିରେ କିଛି ପାଣି ଦେଇଦେଇକି ତାପରେ କେକ୍ ବନେଇବା ପାଇଁ ଯେଉଁ ଷ୍ଟାଣ୍ଡ, ତାକୁ ରଖିଦେଲା ପରେ, ଏହାକୁ ରଖିଦେଇକି ତାପରେ ମୁଁ ତା ଉପରେ ଗୋଟେ ଥାଳିଟେ ଘୋଡ଼େଇ ଦେଇଥିଲି। ଦେନ୍ ତା ଅଧଘଣ୍ଟା ପରେ ମୁଁ ଏଠି ଆଣିକି ଟିକେ ଚେକ୍ କରୁଥିଲି ହେଲାଣି କି ନାହିଁ। ତ ଏଠି ଆମର କେକ୍ ବନିଯାଇଥିଲା, କାହିଁକିନା ଷ୍ଟିକ୍ରେ ସେମିତି କିଛି ବି ଲାଗୁନଥିଲା। ଦେନ୍ ତାକୁ ମୁଁ ଓହ୍ଲେଇକି ଗୋଟେ ପ୍ଲେଟ୍ରେ ରଖିଦେଇକି ତାକୁ ଓଲଟେଇ ଦେଇଥିଲି। ତାପରେ ସେଇ ପେପରଟାକୁ କାଢ଼ିଦେଲା ପରେ ଏଠି ମୁଁ କେକ୍ଟାକୁ ଟିକେ କାଟିକି ଆପଣମାନଙ୍କୁ ଦେଖାଉଛି। କେକ୍ଟା ବହୁତ ବଢ଼ିଆ ବନିଥିଲା। କେକ୍ଟା ବହୁତ ସଫ୍ଟ ହେଇଥିଲା ଆଉ ଖାଇବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଦେନ୍ ସେଥିରେ ମୁଁ କିଛି ବିସ୍କିଟ୍ ଗୁଣ୍ଡ ପକାଇ ଦେଇଥିଲି। ତ ଆଜି ପାଇଁ ଆମର ଭିଡ଼ିଓ ଏତିକି ହିଁ ଥିଲା। ରହିଲି, ବାଏ ବାଏ।